ଆସିଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଖଙ୍କିରା ଗାଁକୁ। ସେଠାରେ ପ୍ରସିଦ୍ଧ ମା ତାରିଣୀଙ୍କ ମନ୍ଦିର ଅଛି। ବହୁତ କୁହାଯାଏ ଯେ ବହୁତ ପ୍ରସିଦ୍ଧ ମନ୍ଦିର ବୋଲି। ଯିଏ ବି ଏଇଠାକୁ ଆସେ କେବେ ଖାଲି ହାତରେ ଯାଏନି। ଯାହା ବି ମାନସିକ କରିଥାନ୍ତି ସବୁ ପାଇଯାଇଥାନ୍ତି। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଏମିତି ଭିଡ଼ିଓ ବି ନେଇକି ଆସୁଛୁ। ଅଧା କୋଣ ଘର ପୂଜା ହେଲାଣି ଅଧା କୁହାଯାଏ ଯେ ଏହି ମନ୍ଦିରକୁ ଯିଏ ଆସେ ସେ କେବେ ଖାଲି ହାତରେ ଫେରିଯାଏନି। ଇଏ ଏମିତି ମା ତାରିଣୀଙ୍କ ମନ୍ଦିର, ଯିଏ ଥରେ ଆସିଥାଏ ଦ୍ୱିତୀୟ ଥର ଆସିବାକୁ ବି ଚେଷ୍ଟା କରେ। ଆଉ ଯେଉଁ ମାନସିକ କରିଥାନ୍ତି ସେ ମାନସିକ କିନ୍ତୁ ଯିଏ ବି ମାନସିକ କରିଥାନ୍ତି ତାଙ୍କର ହିଁ ପୂରଣ ହୁଏ। ମୋ ଢେଙ୍କାନାଳର ପ୍ରସିଦ୍ଧ ମା ତାରିଣୀଙ୍କ ମନ୍ଦିର ହେଉଛି ଖଙ୍କିରା। ସେଇଠାରେ ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ମନ୍ଦିର ମା ତାରିଣୀଙ୍କ ମନ୍ଦିର ହେଉଛି। ଆଜ୍ଞା।
ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏ ମନ୍ଦିର ବିଷୟରେ ତ ଆଉ ଅଧିକ କିଛି କହିପାରିଲିନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ହେଉଛି ଭିଲେଜ୍ ଫେୟାର୍। ଆପଣମାନଙ୍କ ଭଲ ପାଇବା ଆମ ସାଥିରେ ଏମିତି ଥାଉ। ଭିଡ଼ିଓକୁ ଜରୁର ଲାଇକ୍ କରିଦିଅନ୍ତୁ।